ହାଏ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବିଭାଜିତ ନିୟମ ଦୁଇର ଦୁଇ ଦୁଇ ଦ୍ୱାରା ସଂଖ୍ୟା କେମିତି ବିଭାଜ୍ୟ ହେବ, ତାର କ'ଣ ନିୟମ ଥିଲା, ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଜାଣିବା ଗୋଟେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କିପରି ହେବ, କେମିତି ଆମେ ଚିହ୍ନିବା ସଂଖ୍ୟାଟି ଆମେ 3 ଦ୍ୱାରା ବିଭାଜ୍ୟ ବୋଲି। 3ରେ ନ ହରିକି ମଧ୍ୟ ଆମେ ତାକୁ ଦେଖୁ ଦେଖୁ ଆମେ ଜାଣିପାରିବା, ସାଙ୍ଗେ ସାଙ୍ଗେ ଜାଣିପାରିବା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା? ଆମ ପାଖରେ କ'ଣ ସଂଖ୍ୟା ଅଛି ଆମେ ଦେଖିବା। ପ୍ରଥମେ ଆମ ପାଖରେ ସଂଖ୍ୟା ଅଛି କ'ଣ ନା 153। କ'ଣ ସଂଖ୍ୟା ଅଛି ନା 153। ନିୟମଟି କ'ଣ, ରୁଲ୍ଟି କ'ଣ ନା ରୁଲ୍ଟି ହେଲା ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ତ ସଂଖ୍ୟାରେ ଅଙ୍କ ଅଙ୍କ କେତେଟା ଅଙ୍କ, ଆମେ ଅଙ୍କ କେମିତି ଜାଣିବା? 1, 2, 3। ଏ ସଂଖ୍ୟାର ଅଙ୍କ କେତୋଟି ଅଛି? 1, 2, 3, 4। ନେକ୍ସଟ 3 ନମ୍ବର କେତେ? 1, 2, 3। ଯେତୋଟି ଅଛି ସେତୋଟି ଅଙ୍କ ବୋଲି ଆମେ ତାକୁ କହିବା। ଅଙ୍କ ଆମର 0, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଅଙ୍କ ରହିଛି। ଅଙ୍କମାନଙ୍କୁ ନେଇକି ଆମେ ସବୁଯାକ ସଂଖ୍ୟା ଆମର ସବୁ ତିଆରି ହେଇଛି। ତାହେଲେ କ'ଣ ଦେଲା ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେତୋଟି ଅଙ୍କ ରହିଛି, ଏ 3ଟି ରହିଛି, 4ଟି ରହିଛି, ତାକୁ କ'ଣ କରିବା ନା ଅଙ୍କମାନଙ୍କ ସମଷ୍ଟି ସବୁଯାକ ଆମେ କରିବା ନା ମିଶାଇବା। ଯେତେ ଅଙ୍କ ସବୁଯାକ ମିଶାଇବା। ମିଶାଇଲା ପରେ ଆମକୁ ଯେତିକି ମିଳିବ ସବୁଯାକ ଟୋଟାଲ୍ ଆମେ 10, 12, 15 ଯାହା ବି ଆମକୁ ମିଳିଲା, ଆମେ ତାପରେ କ'ଣ କରିବା ନା ତିନିକ ପଣିକିଆ ମଗେଇବା। ତାହେଲେ 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବା ବା ଅର୍ଥାତ୍ 3 ଦ୍ୱାରା ହରିଲେ ଭାଗଶେଷ ଆମକୁ 0 ମିଳିବ। ଯଦି ପିଲାମାନେ ବୁଝିପାରୁନାହାନ୍ତି ତାହେଲେ ଆମେ କ'ଣ କରିବା? ତିନିକ ପଣିକିଆ ମଗେଇଦେବା। ବେଶ ଜିନିଷ ହେଲା ସବୁଠୁ ତିନିକ ପଣିକିଆ ମଗେଇଦେବା। ସବୁଯାକ ସଂଖ୍ୟା ସବୁଯାକ ମିଶିଲେ ଯେତିକି ବାହାରିଲା ତିନିକ ପଣିକିଆ ମଗେଇବା। ଯଦି ତିନିକ ପଣିକିଆରେ ସେ ସଂଖ୍ୟାଟା ଅଛି ତେବେ କ'ଣ ହେବ ନା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ସଂଖ୍ୟା ପ୍ରଥମେ ସଂଖ୍ୟା ଦେଖିବା, ସଂଖ୍ୟାର ଅଙ୍କମାନଙ୍କୁ ଆମେ ମିଶାଇବା। ମିଶାଇଲା ପରେ ଯେତିକି ବାହାରିଲା ତାପରେ ଆମେ ସେ ସଂଖ୍ୟାକୁ ଆମେ ନୋଟ୍ କରିବା। 15, 17, 18 ଯାହା ବି ବାହାରିଲା ଆମେ ତାକୁ ନୋଟ୍ କରିବା। ତାପରେ ତିନିକ ପଣିକିଆ ମଗେଇବା। ଯଦି ତିନିକ ପଣିକିଆରେ ସେ ସଂଖ୍ୟା ଅଛି ରହିଛି ତେବେ କ'ଣ ହେବ ନା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ପ୍ରଥମେ ଦେଖିବା କେତେ ନା 153। 153 ହେଲେ 5, 3, 5, 8, 1, 9। କେତେ ବାହାରିଲା? ଅଙ୍କମାନଙ୍କ ସମଷ୍ଟି 9 ବାହାରିଲା। ତାହେଲେ ତିନିକ ପଣିକିଆରେ 9 ଅଛି, ତିନିକେ 3, 3 ଗୁଣେ 6, 3 ତିରିକି 9 ରହିଛି। ତାହେଲେ 153 କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ। ତାପରେ କେତେ ରହିଲା ନା 4263। ତାହେଲେ ମିଶାଇବା, 6, 4, 2, 6, 6